ଖୋଲୁଛି ରସିକ ନାଗରଙ୍କ ଗୁମର। ଚଉଦ ନୁହେଁ ସତର ସ୍ତ୍ରୀଙ୍କ ସ୍ୱାମୀ ଥିଲେ ଠକ ଡାକ୍ତର। ଗିରଫ ପରେ ଖୋଲିବାର ଲାଗିଛି ଠକ ଡାକ୍ତର ରମେଶଙ୍କ ପେଡ଼ି। ପୂର୍ବରୁ ଚଉଦ ମହିଳାଙ୍କୁ ବାହା ହୋଇ ଠକେଇ କରିଥିବା ଜଣାପଡ଼ିଥିବା ବେଳେ ଆଜି ଏହି ସଂଖ୍ୟା ସତରରେ ପହଞ୍ଚିଛି। ନୂଆକରି ବାହା ହୋଇଥିବା ତିନି ମହିଳାଙ୍କ ମଧ୍ୟରେ ଅଛନ୍ତି ଆସାମର ଜଣେ ଡାକ୍ତର, ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଓଡ଼ିଶାର ଜଣେ ଉଚ୍ଚ ଶିକ୍ଷିତା। ଅଧିକାଂଶ ମହିଳାଙ୍କୁ ପୋଲିସ ଯୋଗାଯୋଗ କରିବା ପରେ ସେମାନେ ବିଚଳିତ ହୋଇଥିବା ଜଣାପଡ଼ିଛି। ମାମଲାର ତଦନ୍ତ ପାଇଁ ମହିଳା ଥାନା ଆଇଆଇସିଙ୍କ ସହ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଏନ୍ଜିଓ କାଉନ୍ସିଲରଙ୍କୁ ନେଇ ଟିମ୍ ଗଠନ ହୋଇଛି। ଏ କେସ୍କୁ ତଦନ୍ତ କରିବା ପାଇଁ ଆମେ ଆଇଆଇସି ମହିଳା, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ପୂର୍ବୋଦୟ ଏନ୍ଜିଓ ଯିଏ ଏଇ ଫିଲ୍ଡରେ ଭଲ କାମ କରେ ତାଙ୍କର ଜଣେ କାଉନ୍ସିଲରଙ୍କୁ ନେଇକି ଗୋଟେ ଟିମ୍ ଗଠନ କରିଛୁ। କାଉନ୍ସିଲରଙ୍କର ଯେଉଁ ଭୂମିକା ରହିବ ଏଥିରେ କ୍ରିମିନାଲ ଆସ୍ପେକ୍ଟ ରହିବନି, ବେସିକାଲି ସେ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କୁ କାଉନ୍ସିଲିଂ କରିବା, ତାଙ୍କୁ ମୋରାଲ ସପୋର୍ଟ ଦେବା। ସେଥିରୁ ବହୁତ ଭିକ୍ଟିମ୍ ଜାଣିନଥିଲେ ଯେ ଫ୍ରଡ୍ ବୋଲି, ସେମାନେ କ'ଣ ନେକ୍ସଟ ଲିଗାଲ ଆକ୍ସନ ନେଇପାରିବେ, ତାଙ୍କୁ କ'ଣ ପୋଲିସ ସହାୟତା ମିଳିପାରିବ, ଏ ପାଇଁ ଆମେ କାଉନ୍ସିଲରଙ୍କୁ ରଖିଛୁ। ଗୋଟିଏ ପଟେ ମହିଳାଙ୍କୁ ଟ୍ରାପ୍ କରି ବିବାହ କରୁଥିବା ବେଳେ ଏମ୍ବିବିଏସ୍ରେ ଆଡମିସନ୍ କରାଇବି କହି ଠକେଇ ଜାରି ରଖିଥିଲେ ଠକ ରମେଶ। ନିକଟ ଅତୀତରେ ଜଗତସିଂହପୁର ଜଣେ ବ୍ୟକ୍ତିଙ୍କଠାରୁ ଏଭଳି 18 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ଠକେଇ ପାଇଁ ହାଇଦ୍ରାବାଦ ପୋଲିସ ଦ୍ୱାରା ଗିରଫ ହୋଇସାରିଛନ୍ତି ରମେଶ। ସେହିପରି ଜାଲ୍ ପରିଚୟପତ୍ର ଦେଇ ପାତ୍ରପଡ଼ାରେ ଭଡ଼ା ରହୁଥିବା ନେଇ ତାଙ୍କ ନାଁରେ ମହିଳା ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ପାତ୍ରପଡ଼ା ଏରିଆରେ 2021 ଗୋଟେ ଘର ଭଡ଼ା ନେଇଥିଲେ, ସେଥିରେ ନିଜର ଫେକ୍ ଆଇଡେଣ୍ଟିଟି ଦେଇଥିଲେ ଏବଂ ଭଡ଼ା ମଧ୍ୟ ପେମେଣ୍ଟ କରିନଥିଲେ। ଇମ୍ପର୍ସନେସନ୍ କରିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ କରିଥିଲେ। ସେ ଘର ମାଲିକ, ସିଏ ମହିଳା ଥାନାରେ ଏଇ ଯେଉଁ ଗଣମାଧ୍ୟମ ଦ୍ୱାରା ଜାଣିବା ପରେ ସିଏ ଠକାମିର ଶିକାର ହୋଇଥିବାର ଜାଣି ସିଏ ଗୋଟେ ଅଭିଯୋଗ କଲେ ଏବଂ ସେହି ଅଭିଯୋଗ ଭିତ୍ତିରେ ଆଜି ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଛି ମହିଳା ଥାନାରେ। ରମେଶଙ୍କ ବିରୁଦ୍ଧରେ ଅଭିଯୋଗର ତାଲିକା ଆଗକୁ ଆହୁରି ଲମ୍ବିପାରେ, କାରଣ କିଛି ନୂଆ ମହିଳାଙ୍କୁ ବିବାହ କରିବାକୁ ସେ ଯୋଜନା କରୁଥିବା ଅନୁମାନ କରୁଛି ପୋଲିସ। ଏଥିପାଇଁ ରମେଶଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।